ଥିବା ଏହି ବିଜୁ ସେତୁର କାମ 2015 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ ଏହାରି ଭିତରେ ବିତିଗଲାଣି 6 ବର୍ଷ, କାମରେ ଆସିପାରୁନି ବିଜୁ ସେତୁ। ଯାଜପୁର ଜିଲ୍ଲା ଉପକଣ୍ଠ ଚଣ୍ଡିକୋଲ ଛକଠାରୁ ମାତ୍ର ଗୋଟିଏ କିଲୋମିଟର ଦୂରରେ ରହିଥିବା ରାଣଶାଳ ନାଳ ଉପରେ ବିଜୁ ସେତୁ ନିର୍ମାଣ ଚାଲିଛି। ବଡ଼ଦନା ନିର୍ବାଚନ ମଣ୍ଡଳୀ, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କ୍ଷେତ୍ରଫଳା ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ବିଜୁ ସେତୁ ଆଜି ବି ଅଧାପନ୍ଥୀରେ ଅବସ୍ଥାରେ। ଏହି ଦୁଇ ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ବିଧାୟକ ଅମର ପ୍ରସାଦ ଶତପଥୀ ଓ ପ୍ରଣୟ ବଳବନ୍ତ ରାୟ ମିଳିମିଶି ଏହାର ଶୁଭାରମ୍ଭ କରିଥିଲେ, କିନ୍ତୁ କାମ ଆଗେଇ ପାରୁନି। ସେପଟେ ପାଦଚଲା ଛୋଟ ପୋଲଟି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ଚଣା ପଞ୍ଚାୟତ ସମିତି ବୈଠକ ଆଜିକି 2017 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମୁଁ ନିର୍ବାଚିତ ହୋଇକି ଅଛି। ଯେତେ ଥର ପଞ୍ଚାୟତ ସମିତି ମିଟିଂ ହେଲାଣି, ଆର୍ଡି ମହୋଦୟ ବାବୁଙ୍କର ଏଠି ଦେଖା ଦର୍ଶନ ନାହିଁ କି ତାଙ୍କର ଷ୍ଟାଫ୍ କେଣ, କାରଣ ତାଙ୍କର ପୁରା ସଲାସୁତୁରା ଆଙ୍କ ସାଙ୍ଗରେ ଅଛି, ପୁରା 100% ଆପଣ ଯେଉଁଠିକି ଗୋଟେ ଗୋଡ଼ିଟିଏ ପକେଇବେ ସେଠି ଦୁର୍ନୀତିର ବାହାରିବ। ଏଥିପାଇଁ ଯେଉଁ ଆମର ବିଜୁ ଜନତା ଦଳର ଦୁଇଟି ନେତା ଅଛନ୍ତି, ଯାହା ଧର୍ମଶାଳାର ଏବଂ ବଡ଼ଚଣାର ଅମର ପ୍ରସାଦ ଶତପଥୀ ଆଉ ଜିତୁ ବଳବନ୍ତ ରାୟ, ସେ ଦୁଇ ଜଣ ତାଙ୍କ ଭିତରେ ମଧୁଚନ୍ଦ୍ରିକା ହୋଇଛି ଏବଂ ଆର୍ଡି ପ୍ରଶାସନ ସେ ପଇସା ଖାଇ ତାର ଚୁପକି ବଜାଉଛି, କାମ କୌଣସି କାମ କିଛି ହେଇପାରୁନି। ତେବେ ଏଠାରେ ଥିବା ସୂଚନା ଫଳକ ନଥିବା ବେଳେ ଖାଲି ଫ୍ରେମ୍ ରହିଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପାଣିରେ ପଡୁଛି ଯୋଜନା ବୋଲି ସାଧାରଣ ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ ବିଭାଗ ଓ ରାଜନେତାଙ୍କ ମଧୁଚନ୍ଦ୍ରିକା ଭିତରେ ବେଶୀ ହେଉଛନ୍ତି ସାଧାରଣ ଲୋକେ। ତେବେ ଦୁଇଟି ପଞ୍ଚାୟତର ଗ୍ରାମବାସୀ ଗମନାଗମନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗ୍ରାମ୍ୟ ନିର୍ମାଣ ବିଭାଗ କହିଛି 33 KV ବିଦ୍ୟୁତ ତାର ପାଇଁ ସମସ୍ୟା ରହୁଛି, ଏହାର ତୁରନ୍ତ ସମାଧାନ କରାଯାଇ ସେତୁଟିକୁ ପୂର୍ଣ୍ଣାଙ୍ଗ କରାଯିବ, କିନ୍ତୁ ଆଜି ଯାଏ କାହିଁକି ନିର୍ମାଣ କାମ ଶେଷ ହୋଇପାରୁନି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ଯେଉଁ ଛୋଟିଆ ଏକ ପୋଲଟା ଥିଲା ସେ ପୋଲ ବି ବର୍ଷା ପାଣିରେ ସେ ଭାଙ୍ଗି ଯାଇଛି। ଏଠି ଜନକଲ୍ୟାଣ ସ୍କୁଲ ଅଛି ଏବଂ 2ଟା ପଞ୍ଚାୟତର ଲୋକମାନେ ଏଇ ରାସ୍ତା ଉପରେ ନିର୍ଭର କରନ୍ତି। ମୁଁ ଜାଣିପାରୁନି ମାନ୍ୟବର ଦୁଇ ବିଧାୟକ କ'ଣ ପାଇଁ ଏହା ପ୍ରତି ଟୋଟାଲି କ୍ରିୟାଶୀଳ ନୁହନ୍ତି। ତେବେ କେବେ ଏହି ବିଜୁ ସେତୁ ପୂର୍ଣ୍ଣ ହେବ, କେବେ ଲୋକଙ୍କ କାମରେ ଆସିବ ତାହା ହିଁ ଅପେକ୍ଷା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।